1936 ରୁ ଆରମ୍ଭ ହୋଇଥିଲା ଓଡ଼ିଆ ଚଳଚ୍ଚିତ୍ର ଯାତ୍ରା। ପ୍ରଥମ ଚଳଚ୍ଚିତ୍ର ସୀତା ବିବାହ ମୁକ୍ତିଲାଭ କରିଥିଲା ପୁରୀର ଲକ୍ଷ୍ମୀ ସିନେମା ହଲରେ। ହେଲେ ସେହି ପୁରୁଣା ସ୍ମୃତିକୁ ଆଉ ଉଜ୍ଜୀବିତ କରିହେବ ନାହିଁ କିମ୍ବା ଆଗାମୀ ପିଢ଼ି ଦେଖିବାର ସୁଯୋଗ ପାଇବେ ନାହିଁ। କେବଳ କିଛି ଗୀତକୁ ଛାଡ଼ିଦେଲେ ଏହି ଚଳଚ୍ଚିତ୍ରର ଆଉ କିଛି ନାହିଁ। କେବଳ ସୀତା ବିବାହ ନୁହେଁ, ଅନ୍ୟ ପୁରୁଣା ଚଳଚ୍ଚିତ୍ର ପ୍ରାୟ ଭାବେ ମିଳୁନାହିଁ। ଅନ୍ୟ ରାଜ୍ୟରେ ପୁରୁଣା ଚଳଚ୍ଚିତ୍ର ସଂରକ୍ଷଣ ନିମନ୍ତେ ଅଭିଲେଖାଗାର ରହିଥିବା ବେଳେ ଆମ ରାଜ୍ୟରେ ଏହି ବ୍ୟବସ୍ଥା ନାହିଁ। ଯଦିଓ ଓଡ଼ିଶା ଚଳଚ୍ଚିତ୍ର ଉନ୍ନୟନ ନିଗମ ଏବଂ ସଂସ୍କୃତି ବିଭାଗ ପକ୍ଷରୁ ଏନେଇ ପ୍ରାଥମିକ ପଦକ୍ଷେପ ନିଆଯାଇଥିଲା, କିନ୍ତୁ ଏହି ଦୁଇ ବିଭାଗ ମଧ୍ୟରେ ସମନ୍ୱୟ ଅଭାବ ଯୋଗୁଁ ଚଳଚ୍ଚିତ୍ର ଅଭିଲେଖାଗାର ଓ ସଂଗ୍ରହାଳୟ କାର୍ଯ୍ୟକାରୀ ହୋଇପାରୁନାହିଁ। କେବଳ ଗୋଟିଏ କମିଟି ଗଠନ କରି ବୈଠକରେ ସୀମିତ ହୋଇ ରହିଛି। କେବଳ ଚଳଚ୍ଚିତ୍ର ନୁହେଁ, ପୋଷ୍ଟରକୁ ବି ସଂରକ୍ଷିତ କରାଯିବ। ପୁରୁଣା ଚଳଚ୍ଚିତ୍ର ସମ୍ପର୍କରେ ସମସ୍ତ ତଥ୍ୟ ସେଥିରେ ରହିବ। ଏନେଇ 2018-19 ସରକାରଙ୍କୁ ପ୍ରସ୍ତାବ ଦିଆଯାଇଥିଲେ ମଧ୍ୟ ତାହା ବର୍ତ୍ତମାନ ପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇପାରୁନାହିଁ, ଫଳରେ 40% ଚଳଚ୍ଚିତ୍ର ନଷ୍ଟ ହୋଇସାରିଲାଣି। ଫିଲ୍ମକୁ ସଂରକ୍ଷିତ କରି ରଖିବାରେ କୌଣସି ଅସୁବିଧା ନାହିଁ, କିନ୍ତୁ ଯେଉଁ ପ୍ରଡ୍ୟୁସର୍ମାନେ ଫିଲ୍ମକୁ ଦେବେ ସେମାନେ ମଧ୍ୟ ଆର୍ଥିକ ଅନୁଦାନ ପାଇବା ଦରକାର। ସରକାର ସେମାନଙ୍କୁ ଆର୍ଥିକ ସଫିସିଏଣ୍ଟ ଆର୍ଥିକ ଅନୁଦାନ ନଦେଲେ ସିଏ ବି ଗୋଟେ ପ୍ରିଣ୍ଟକୁ କାହିଁ ଅଯଥା ଦେବେ। ଯେଉଁମାନେ ସଂଶ୍ଳିଷ୍ଟ ରହୁଛନ୍ତି, ଯେଉଁ କର୍ମକର୍ତ୍ତାମାନେ ସଂଶ୍ଳିଷ୍ଟ ରହୁଛନ୍ତି, ସେମାନେ ସେଥିରୁ କିଛି ଅଂଶ ନେଇକି ସବୁ ବିଭିନ୍ନ ବଜାରରେ ବିକିବା, ବିଭିନ୍ନ ଟିଭି ମିଡ଼ିଆକୁ ବିକିବା, ଏ ପରମ୍ପରା ଯଦି ରହିବ ତାହେଲେ ଏମାନଙ୍କୁ କୌଣସି ଲୋକ କାହିଁ ବିଶ୍ୱାସକୁ ନେବ। ଓଡ଼ିଆ ଚଳଚ୍ଚିତ୍ର ସଂରକ୍ଷଣ ନେଇ କୌଣସି ବ୍ୟବସ୍ଥା ନଥିବା ବେଳେ କେବଳ ରାଜ୍ୟ ସଂଗ୍ରହାଳୟରେ ଏକ ଚଳଚ୍ଚିତ୍ର ଗ୍ୟାଲେରୀ ରହିଛି, ଯେଉଁଥିରେ କିଛି ପୁରୁଣା ଚଳଚ୍ଚିତ୍ରର ପୋଷ୍ଟର ସ୍ଥାନ ପାଇଛି। ପୁରୁଣା ଚଳଚ୍ଚିତ୍ର କିଭଳି ସଂରକ୍ଷଣ ହୋଇ ରହିବ ସେ ନେଇ ନିଷ୍ପତ୍ତି ହୋଇଥିଲେ ହେଁ କାର୍ଯ୍ୟକାରୀ ହେବାରେ ବିଳମ୍ବ ହେଉଛି। ଓଡ଼ିଆ ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗ ଓ ଓଡ଼ିଶା ଚଳଚ୍ଚିତ୍ର ଉନ୍ନୟନ ନିଗମ ପକ୍ଷରୁ ଏହାକୁ ଖୁବ୍ ଶୀଘ୍ର କାର୍ଯ୍ୟକାରୀ କରାଯିବ ବୋଲି ସୂଚନା ଦେଇଛନ୍ତି ସଂସ୍କୃତି ପର୍ଯ୍ୟଟନ ବିଭାଗର ନିର୍ଦ୍ଦେଶକ ରଞ୍ଜନ ଦାସ। ସିନେ ସମୀକ୍ଷକ ସୂର୍ଯ୍ୟଦେଓ କହିଛନ୍ତି ପୁରୁଣା ଚଳଚ୍ଚିତ୍ର ସଂରକ୍ଷଣ ପାଇଁ ଏକ କମିଟି ଗଠନ କରାଯାଇଛି, କିନ୍ତୁ କାମ ଆହୁରି ତୀବ୍ରତର ହେବାର ଆବଶ୍ୟକତା ରହିଛି। ଯେହେତୁ ସରକାରଙ୍କ ବିଭିନ୍ନ ବିଭାଗରେ ଅଛି, କେଉଁ କେଉଁ ବିଭାଗରେ ଅଛି ଏବଂ କେମିତି କେମିତି ସେ ବିଭାଗ ଭିତରେ ଗୋଟେ ସମନ୍ୱୟ ହୋଇପାରିବ ସେଥିପାଇଁ ଆନ୍ତରିକତା ରହିବା ଦରକାର। ଯଦିଓ ଓଡ଼ିଶା ଚଳଚ୍ଚିତ୍ର ଉନ୍ନୟନ ନିଗମ ଏଥିପାଇଁ ଉଦ୍ୟମ କରୁଛନ୍ତି, କିନ୍ତୁ ସେ ଉଦ୍ୟମ ଆହୁରି ତୀବ୍ର ହେବା ଦରକାର, ଆହୁରି ଉଚ୍ଛ୍ୱାସ ରହିବା ଦରକାର। ଅତୀତରେ ବି ସଂସ୍କୃତି ବିଭାଗ, ଓଡ଼ିଶା ସଂସ୍କୃତି ବିଭାଗ ସେମାନେ ବି ଚେଷ୍ଟା କରୁଥିଲେ, କିନ୍ତୁ ଖାଲି ଚେଷ୍ଟା କଲେ ହେବ ନାହିଁ, ତାକୁ ତୀବ୍ରତର କରିବା ଦରକାର ହେବ। ଆମେ ଫିଲ୍ମ ଡେଭଲପମେଣ୍ଟ କର୍ପୋରେସନ ସହିତ ବି କଥାବାର୍ତ୍ତା ହେଇଛୁ, ତାଙ୍କର ଆମର ମିଳିତ ସହଯୋଗରେ ଏଇଟା ଆରମ୍ଭ କରାଯିବ। କିନ୍ତୁ ଏକଚୁଆଲି ବର୍ଷ ତାର ବଜେଟରୀ ପ୍ରୋଭିଜନ ଯେହେତୁ ନଥିଲା ତେଣୁ ଆମେ ଆଗେଇ ପାରିନୁ, କିନ୍ତୁ ବର୍ତ୍ତମାନ କନସେପ୍ଚୁଆଲି ଆମେ ତାକୁ ରେଡି କରୁଛୁ, କମିଂ ଇୟରକୁ ତାକୁ ଆମେ ଫିଜିକାଲ ସେପ୍ ଦେଇପାରିବୁ। ଦେଖିବାକୁ ବାକି ରହିଲା କେବେ ହେଉଛି ପୁରୁଣା ଚଳଚ୍ଚିତ୍ର ସଂରକ୍ଷଣ ପାଇଁ ଅଭିଲେଖାଗାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରମୋଦ ମହାପାତ୍ରଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।